ନମସ୍କାର, ମୁଁ ବିନି ଆଦିତ୍ୟ କୁକିଂ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ କୁନ୍ଦୁରୁ, ଆଳୁ ଆଉ ପିଆଜର ସ୍ୱାଦିଷ୍ଟ ରେସିପି ନେଇ ଆସିଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଓ ସହଜରେ ହୋଇଯାଇଥାଏ। ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ କଡ଼େଇରେ 3 ଚାମଚ ତେଲକୁ ଗରମ କରିନେଉଛି। ତେଲକୁ ଭଲ ଭାବରେ ଗରମ କରିସାରିଲେ ଏଠି ମୁଁ 1/2 ଚାମଚ ସୋରିଷ ଦେଉଛି, 1/2 ଚାମଚ ଜିରା ଦେଉଛି। ଜିରା ଆଉ ସୋରିଷ ଭଲ ଭାବରେ ଆମର ଫୁଟିଗଲେ 4-5 କୁଲ ରସୁଣକୁ ଛୋଟ ଛୋଟ କରି କାଟି ଏଥିରେ ମୁଁ ପକାଇ ଦେଉଛି। ତାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। 2ଟି ଆଳୁ ନେଇଛି। ଆଳୁକୁ ମିଡ଼ିୟମ ସାଇଜ୍ରେ ମୁଁ କାଟି ଭଲ ଭାବରେ ଧୋଇ ନେଇଛି। ମୁଁ ଏବେ ଆଡ଼୍ କରିଦେଉଛି। ଆଳୁକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିଦେବା। ଦେଖନ୍ତୁ ଆମର ଆଳୁ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ 2ଟା ପିଆଜକୁ ମିଡ଼ିୟମ ସାଇଜ୍ରେ କାଟି ଆମେ ଏଠି ଆଡ଼୍ କରିଦେବା। ପିଆଜ ଆଳୁକୁ 1 ମିନିଟ୍ ପାଇଁ ଆମେ ଫ୍ରାଏ କରିଦେବା। କୁନ୍ଦୁରୁ 250 ଗ୍ରାମ ମୁଁ ନେଇଛି। ତାକୁ ଭଲ ଭାବରେ ପାଣିରେ ଧୋଇ ଛୋଟ ଛୋଟ କରି କାଟି ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ କୁନ୍ଦୁରୁକୁ ଆମେ ଆଳୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଏବେ ଆମେ କୁନ୍ଦୁରୁ ଆଳୁ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଆମର ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ଦେଖନ୍ତୁ ଆମର ଟିକେ ଫ୍ରାଏ ହେଇ ଆସିଲାଣି। ହାଫ୍ ଚାମଚ ଆମଚୁର ପାଉଡ଼ର, 1/2 ଚାମଚ ଜିରା ପାଉଡ଼ର, 1/2 ଚାମଚ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ ମସଲା ସବୁ ଦେଇ ଆମେ ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଆଳୁ କୁନ୍ଦୁରୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ ଆମର ମସଲା ସବୁ ମୋର ମିଶି ସାରିଲାଣି। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଦେବା। ଦେଖନ୍ତୁ ମୁଁ ଏଠି ଢାଙ୍କୁଣି ଦେଇଦେଉଛି। ଦେଖନ୍ତୁ ଆମର ଏଠି 5 ମିନିଟ୍ ହୋଇସାରିଛି। ଆମର ଆଳୁ ଆଉ କୁନ୍ଦୁରୁ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଆଳୁ କୁନ୍ଦୁରୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଆଳୁ କୁନ୍ଦୁରୁ ଫ୍ରାଏ
रेडी हो गई देखंतु आलू कुंदुरु हमर भलो भाबर सिझी गेलै भलो भाबर फ्राई हो गेल छै हमर आलू कुंदुरु फ्राई रेडी हो गेलै देखंतु देखंतु आलू प्याज कुंदुरु हमर भलो भाबर फ्राई हो गेल छै एबे गैस रो फ्लेम बंद कर दउ छै हमर आलू कुंदुरु प्याज रेडी हो गेल छै एबे म आपण माने काढी देखौ छी केते सुंदर होई छी देखो तो आपण माने थोरटी ट्राई करंतु आपण माने को जदि भल लागत आपण लाइक कमेंट शेयर करंतु रहू छी नमस्कार पुनी देखाबो नेक्स्ट वीडियो रे।